ଲୋକତନ୍ତ୍ରର ମନ୍ଦିର ହେଉଛି ସଂସଦ ଭବନ। ଭାରତର ସଂଘୀୟ ବ୍ୟବସ୍ଥାରେ ସର୍ବୋଚ୍ଚ ଲୋକ ପ୍ରତିନିଧି ସଭା ସଂସ୍ଥା ହେଉଛି ସଂସଦ ଭବନ, ଯେଉଁଠି ହୋଇଥାଏ ଦେଶର ଭବିଷ୍ୟତକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ବର୍ତ୍ତମାନ ଥିବା ସଂସଦ ଭବନକୁ 100 ବର୍ଷ ପୂର୍ବରୁ ତିଆରି କରାଯାଇଥିଲା। ଏହି 100 ବର୍ଷ ମଧ୍ୟରେ ଆବଶ୍ୟକ ସ୍ଥଳେ ଏହାର ମରାମତି ଓ ପୁନରୁଦ୍ଧାର କାମ ବହୁବାର କରାଯାଇଛି। ଆସନ୍ତୁ ଜାଣିବା ପୁରୁଣା ସଂସଦ ଭବନ ବିଷୟରେ କିଛି। ପୁରୁଣା ସଂସଦ ଭବନର ମୁଖ୍ୟ ଆକର୍ଷଣ ହେଉଛି ମଧ୍ୟଭାଗରେ ଥିବା ହଲ୍, ଯେଉଁଠି ଲୋକସଭା, ରାଜ୍ୟସଭା ଏବଂ ପାଠାଗାର ରହିଛି। ଏହି 3ଟି ଚାମ୍ବର ମଧ୍ୟରେ ବଗିଚା ରହିଛି। ଏହି 3 ଚାମ୍ବର ଚତୁର୍ପାର୍ଶ୍ୱରେ 4ଟି ଗୋଲାକାର ଗୃହ ରହିଛି। ମଧ୍ୟଭାଗରେ ଥିବା ହଲ୍ଟି ଏକ ଗୋଲାକାର ଗମ୍ବୁଜ ଭଳି, ଯାହାର ବ୍ୟାସ ହେଉଛି 28.87 ମିଟର। ଏହି ହଲ୍ର ଐତିହାସିକ ଗୁରୁତ୍ୱ ହେଲା ଏଠାରେ ଭାରତୀୟ ସମ୍ବିଧାନ ପ୍ରଣୟନ ହୋଇଥିଲା। ହେଲେ ପୁରୁଣା ସଂସଦ ଭବନ ଥାଉ ଥାଉ ନୂଆର ପରିକଳ୍ପନା କାହିଁକି, କ'ଣ ରହିଛି ଏହାର ପ୍ରକୃତ କାରଣ? ବର୍ତ୍ତମାନର ସଂସଦର ପୁରୁଣା ସଂରଚନାରେ ସିଟିଂ କ୍ଷମତା ବଢ଼ାଇବା ସମ୍ଭବ ନୁହେଁ। ଏହାଛଡ଼ା ନୂତନ ଟେକ୍ନୋଲୋଜି ଓ ଇନଫ୍ରାଷ୍ଟ୍ରକ୍ଚରରେ ସୁଧାର ଆଣି ଏହାକୁ ଅପଗ୍ରେଡ୍ କରିବା ମଧ୍ୟ ଏବେ ସମ୍ଭବପର ନୁହେଁ, ଯେଉଁଥିପାଇଁ ଆଜି ନୂଆ ସଂସଦ ଭବନ ତିଆରି ହେଉଛି। ଏହା କେବଳ ବିକଳ୍ପ ନୁହେଁ, 21 ଦଶନ୍ଧିରେ ଆତ୍ମନିର୍ଭର ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ପୁରୁଣା ଭବନଠାରୁ ନୂଆ ସଂସଦ ଭବନ ଅଧିକ ଆକର୍ଷକ। ନୂଆ ସଂସଦ ଭବନ ଅତ୍ୟନ୍ତ ଭବ୍ୟ ଓ ସ୍ୱତନ୍ତ୍ର ଭାବେ ନିର୍ମାଣ ହେଉଛି। ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ନେଇ ନୂଆ ସଂସଦ ଭବନ 64,500 ବର୍ଗମିଟର ଅଞ୍ଚଳରେ ତିଆରି ହେଉଛି। ଏହାକୁ ଖାସ୍ କରିବ ଆମର ସାଂସ୍କୃତିକ ବିବିଧତାକୁ ନେଇ ପ୍ରେରିତ ତ୍ରିଭୁଜ ଆକାରର ଡିଜାଇନ୍। ପୁରୁଣା ସଂସଦ ଭବନର ଆକୃତି ଗୋଲାକାର ହୋଇଥିବା ବେଳେ ନୂତନ ସଂସଦ ଭବନର ଆକୃତି ତ୍ରିକୋଣୀୟ ବା ତ୍ରିଭୁଜାକାର। ତେବେ ଏହି ତ୍ରିଭୁଜର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଏହି ଭବନର ତ୍ରିକୋଣୀୟ ଆକୃତି ବାସ୍ତୁ ଅନୁସାରେ ସ୍ଥିର ହୋଇଛି। ଭାରତର ସଂସ୍କୃତିରେ ତ୍ରିକୋଣର ମହତ୍ତ୍ୱ ରହିଛି, ସେଥିପାଇଁ ନୂତନ ସଂସଦ ଭବନର ନିର୍ମାଣ ବୈଦିକ ଢଙ୍ଗରେ କରାଯାଉଛି। ନୂତନ ସଂସଦ ଭବନ ଭୂକମ୍ପ ନିରୋଧୀ, ଇକୋ ଫ୍ରେଣ୍ଡଲି, ଗ୍ରୀନ୍ କନଷ୍ଟ୍ରକ୍ସନ୍, ବିଜୁଳି ଖର୍ଚ୍ଚ 30% କମ୍, ଜେଡ୍ ପ୍ଲସ୍ ସୁରକ୍ଷା ରହିବ। ଏହାସହ ଆଗାମୀ 150 ବର୍ଷକୁ ଲକ୍ଷ୍ୟ କରି ତିଆରି କରାଯାଉଛି ନୂତନ ସଂସଦ ଭବନ। ବର୍ତ୍ତମାନ ନୂତନ ସଂସଦ ଭବନର କାର୍ଯ୍ୟ ଚାଲିଛି। ତେବେ ନୂଆ ସଂସଦ ଭବନର ସିଟିଂ କ୍ଷମତା ପୁରୁଣା ସଂସଦ ଭବନଠାରୁ 150% ଅଧିକ, ଅର୍ଥାତ୍ ଲୋକସଭା କକ୍ଷରେ 888 ସିଟ୍, ରାଜ୍ୟସଭା କକ୍ଷରେ 384, ସଂଯୁକ୍ତ ସଂସଦ ଅଧିବେଶନରେ 1272 ସାଂସଦଙ୍କର ବସିବା ପାଇଁ ବ୍ୟବସ୍ଥା ରହିବ। ଏହାସହ ଲୋକସଭା ଓ ରାଜ୍ୟସଭା କାର୍ଯ୍ୟାଳୟ ହଲ୍ ହେବ ହାଇ କ୍ୱାଲିଟି ଅଡିଓ ଭିଡ଼ିଓ। ଏହାସହ ପ୍ରତ୍ୟେକ ଡେସ୍କରେ ରହିବ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ସୁବିଧା। ସାଂସଦଙ୍କ ପାଇଁ ସ୍ୱତନ୍ତ୍ର ଅଫିସ୍ ସହ ପେପରଲେସ୍ ବ୍ୟବସ୍ଥା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ସାମ୍ବିଧାନିକ ହଲ୍ ସାଂସଦଙ୍କ ପାଇଁ ଲନ୍, ମଲ୍ଟିକମିଟି ରୁମ୍, ଡାଇନିଂ ଅଞ୍ଚଳ, ପାର୍କିଂ ଓ ଲାଇବ୍ରେରୀ ସୁବିଧା ରହିବ। ନୂଆ ସଂସଦ ଭବନରେ ରହିବ ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ସୁବିଧା। ନୂଆ ସଂସଦ ଭବନର କୋଣ ଅନୁକୋଣରେ କ୍ଷେତ୍ରୀୟ କଳା, କୌଶଳ ଓ କାରିଗରୀର ଅଦ୍ଭୁତ ଝଲକ ଦେଖିବାକୁ ମିଳିବ। ଏଥିପାଇଁ 971 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏହାର ଦାୟିତ୍ୱ ନେଇଛି। HCP ଡିଜାଇନ୍, ପ୍ଲାନିଂ ଓ ମ୍ୟାନେଜମେଣ୍ଟ ପ୍ରାଇଭେଟଲି ଏହାର ନକ୍ସା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ।